ଜଗତସିଂହପୁର ଜିଲ୍ଲାରେ ବିରିଡି ବ୍ଲକ ଅରଗା ପଞ୍ଚାୟତ କୋଶଲ ଗ୍ରାମର ତାପସ ରଞ୍ଜନ ଖୁଣ୍ଟିଆ ଜଣେ ଉଦ୍ୟୋଗୀ ଓ ସଫଳ ଚାଷୀ। କୋଭିଡ ପରେ ପରେ ରୋଜଗାର ହରାଇ ଭାଙ୍ଗି ପଡ଼ିନଥିଲେ ତାପସ ରଞ୍ଜନ। ପୋଖରୀଟିଏ ଖୋଳି ମାଛ ଜାଆଁଳ ଓ ମାଛ ଚାଷ ଆରମ୍ଭ କରିଥିଲେ। ହର୍ଟିକଲଚର ଡିପାର୍ଟମେଣ୍ଟର ପରାମର୍ଶ ଓ ସହାୟତା ବଳରେ ସେ ପୋଖରୀ ହୁଡ଼ା ଉପରେ କଦଳୀ ଗଛ, ନଡ଼ିଆ ଗଛ, ଅମୃତଭଣ୍ଡା ଗଛ ଲଗାଇବା ସଙ୍ଗେ ସଙ୍ଗେ ମହୁ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ସବୁ ପ୍ରକାର ଗଛ ଯେମିତି ଫାର୍ମ ରହିବା କଥା, ମୁଁ ବଜାରରୁ କିଛି ଯେମିତି ନ କିଣିବା ପାଇଁ ଚେଷ୍ଟା କରୁଛି, ସେଇଭଳିଆ ଫାର୍ମରେ ସବୁ ଫସଲ ଗଛ ଲଗେଇଛି। ତାପସ ରଞ୍ଜନ ବିଭିନ୍ନ ବିଭାଗର ସହକାରୀ ସହାୟତା ପାଇ ବିଭିନ୍ନ କୃଷି ଯନ୍ତ୍ରପାତି ଓ ବୈଜ୍ଞାନିକ ଶୈଳୀକୁ ଉପଯୋଗ କରି ନିଜ ଉତ୍ସାହ ଓ ପରିଶ୍ରମ ବଳରେ କ୍ଷୀର, ମାଛ, ଅଣ୍ଡା, କୁକୁଡ଼ା ମାଂସ, ଫଳମୂଳ ଓ ପନିପରିବା ଚାଷ କରି